ଭାଇ ମାନଙ୍କୁ ମୋର ନମସ୍କାର। ମୋ ନୂଆ ବ୍ଲଗରେ ୱେଲକମ। ଭାଇମାନେ ଆପଣମାନେ ସ୍ୱସ୍ଥରେ ଥିବେ ଆର୍ ମସ୍ତରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଭାଇମାନେ ଆଜି ପ୍ରଥମ ରଜରେ ଆପଣମାନଙ୍କୁ ନମସ୍କାର। ଭାଇମାନେ ଦେଖିପାରୁଥିବେ ଆଜି ପ୍ରଥମ ରଜରେ ରାମ ମହାପ୍ରଭୁ ରହିଛେ ଫଟୋଟା, ଯେନ୍ଟାକି ଦେଖିପାରୁଥିବେ। ଆଉ ଅଯୋଧ୍ୟାର ସବୁ କିଛି ଦେଖାମି ଆଜିକା, ଯେନ୍ଟାକି ଦେଖିପାରିବେ ଆଜି ସବୁ ମୂଲ ଲାଷ୍ଟ ଦେଖାମି ମନ୍ଦିରର। ଭାଇଟା 2024 ଲାଷ୍ଟ ଭାଇ ମନ୍ଦିରଟା 24 ଶେଷ ହେବା ମନ୍ଦିରର କାମଟା। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ, ଏନ୍ତା ଦିଶ୍ବା। ଆଉ ଏଇଟା ତାର ମଡ଼େଲିଂଟା ଦେଇଛନ୍, ଏନ୍ତା ଦିଶ୍ବା ବୋଲିକିରି 2024 ଯେନ୍ଟାକି ଲାଷ୍ଟ ହେଇଯିବା। ଆଉ ଆଜି ପ୍ରଥମ ରଜରେ ଭାଇ ରାମ ମନ୍ଦିରର କିଛି କିଛି ସିନ୍ ଦେଖାମି, ଚାଲୁନ୍ ଦେଖାମା ଭାଇମାନେ ଆଗ୍କେ। ଭାଇମାନେ ଏଇଟା ତ ପହଲା ସରଜ ନଦୀ, ଯେନ୍ଟାକି ଆମର ରାମ ମହାପ୍ରଭୁ ଯେନ୍ଟାକି ଚାରି ଭାଇ ଏଥିରେ ସମାଧି ନେଇଥିଲେ। ଆଉ ନଦୀରେ ଗାଧାଲେ ସବୁ ପାପ ଧୂଲି ଯାଏସି। ଆଉ ଏଇଟା ଦେଖିପାରୁଥିବେ କେତେ ବଜେରୁ କେତେ ବଜେ ତ ଖୁଲ୍ସି, ତାମାନେ ଟାଇମ୍ ଟେବୁଲ୍ ସବୁ ଲେଖା ହେଇଛେ। ଆଉ ଶ୍ରୀରାମ ଦରବାର ଏଇଟା ଦେଖିପାରୁଥିବେ, ରାମ ମହାପ୍ରଭୁର ମୂର୍ତ୍ତି ଯେନ୍ ଜାଗାରେ ରଖା ହେଇଛେ ବର୍ତ୍ତମାନ ସେ ଜାଗାରେ ଏଇଟା ଦେଖୁନ୍ ଆଗ୍କେ। ଆଉ କେତେ ଡିଜାଇନ୍ ଡିଜାଇନ୍ ପଥର ମାନେ ରଖା ହେଇଛେ ଦେଖିପାରୁଥିବେ ଦୁରିଆରୁ। ଆଉ ଭାଇ ଏଇଟା ଘଣ୍ଟିଟା 2100 kg, 2 ଟନ୍ 100 kg ଭାଇ ବାଜୁଥିଲେ, କେତେ ରିସା ବାଜୁଥିବା ହିସାବ କରୁନ୍, ବହୁତ ରିସା ବାଜୁଥିବା ଭାଇ ଘଣ୍ଟିଟା 2100 kg। ଆଉ ଶ୍ରୀରାମ ମହାପ୍ରଭୁକେ ଦେଖିପାରୁଥିବେ, ଏଇଟା ଏ ଜାଗାରେ ଅଛନ୍ ମହାପ୍ରଭୁ ହେଇଥିନୁ ରାମ ମହାପ୍ରଭୁ। ହେ ପ୍ରଭୁ ସମସ୍ତଙ୍କର ମଙ୍ଗଲ କରୁନ୍ ପ୍ରଭୁ। ଦେଖିପାରୁଥିବେ ମହାପ୍ରଭୁ କେତେ ସୁନ୍ଦର ଦିଶୁଛନ୍, ଆଉ କେତେ ସୁନ୍ଦର କରିକି ସଜା ହେଇକରି ଅଛନ୍ ଯେ ରାମ ମହାପ୍ରଭୁଟା। ଆଉ ଏଇଟା ତାର ମଡ଼େଲିଂଟା ଭାଇ, ଯେନ୍ଟାକି ଗ୍ଲାସ୍ରେ ବନ୍ଧା ହେଇକରି ଅଛେ, ଚିନ୍ତା ବନ୍ଧବା ବୋଲି ଯେନ୍ ରାମ ମହାପ୍ରଭୁର ମଡ଼େଲ କେନ୍ତା କରି ବନ୍ଧବା ଯେ, ତାମାନେ ମଡ଼େଲିଂ ଏଇଟା ଥୁଆ ହେଇଛେ ଡେମୋ। ଆଉ ଏଇଟା ବନେଇ ସାରିଲା ପରେ ଏନ୍ତା ଦିଶିବା 3D ଏଇଟା ଦେଖେଇ ଦେଇଛେ ଭାଇ। ଆଉ ଏଇଟା ସବୁ ଜାଗାରୁ ଗୋଟେ ଗୋଟେ ସାମ୍ପଲ୍ ଆସିଛେ ଭାଇ, ମାନେ ଯେନ୍ଟାକି କାନାଡ଼ା, US, ଆମର ଓଡ଼ିଶା, ବଙ୍ଗାଲ, ଯେନ୍ ସବୁ ଜାଗାରୁ, ତାମାନେ ରାଜସ୍ଥାନ, ଦିଲ୍ଲୀ, ସବୁ ଜାଗାରୁ ଆସିଛେ ଏଇଟା, ସବୁ ଜାଗାରୁ ଏଇଟା ପଥର ମାନେ ଆସିଛେ, ଡିଜାଇନ୍ ଡିଜାଇନ୍ କରି ରଖା ହେଇଛି, ସାଇଜ୍ ସାଇଜ୍ କରି ଭାଇ ମାନେ, ଯେନ୍ଟାକି ସବୁ ଆମର ରାମ ମନ୍ଦିରରେ ଲାଗ୍ବା ଏଇ ପଥର ମାନେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ, ଯେନ୍ଟାକି କେନ୍ ଜାଗାରେ ଖଞ୍ଜା ହେବା କାଣା ହେବା ସବୁ ତ ଭାଇ ସେ ଜାଗାରୁ ଆମେ ଯେନ୍ଟାକି ସମ୍ବଲପୁରିଆ ଲୋକ ମିସ୍ତ୍ରୀମାନେ ଏକା ଜାଣିପାରିବେ। ଚାଲନ୍ ଦେଖୁନ୍ ଏଇଟା ଭାଇ ସବୁ ଏଇଟା ମାନେ ସିମେଣ୍ଟରେ ନି ମନେ ଭାଇ, ସବୁ ଜଏଣ୍ଟ କରାହେବା ଏଥିରେ ସବୁ କଣାମାନେ ଅଛେ, ଆଉ ସେଥିରେ ଗୋଟେ ଗୋଟେ ଲକ୍ ଅଛେ ବୋଲେ ସେଥିରେ ଥୋଇଦେଲେ ସେଥିରେ ଲକ୍ ହେଇଯିବା, ହେନ୍ତା ସିଷ୍ଟମ୍ରେ ଏଇଟା ବନା ହେବା। କେନ୍ସିଟା ସିମେଣ୍ଟ ଲଗାନି ହୁଏ କେନ୍ସି ଜାଗାରେ, ହେନ୍ତା କୁହାଯାଉଛେ। ଦେଖିପାରୁଥିବେ କେତେ ଡିଜାଇନ୍ ମାନେ ଅଛେ ଯେ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ ବୋଲେ ବନି ସାରିଲା ପରେ କେନ୍ତା ଦେଖିପାରୁଥିବେ କେତେ ସୁନ୍ଦର ଦିଶୁ, ପୁରା ବନି ସାରିଲେ କେନ୍ତା ଦିଶ୍ବା ଯଦି ଆପଣମାନେ ଜାଣିପାରୁଥିବେ। ମନ୍ଦିରଟା ଦେଖୁନ୍, ସେଟା କୋଣାମାନେ ଅଛେ, ତେହେରୁ ବାଡ଼ିମାନେ ଅଛେ, ନମ୍ବରିଂ କରିକରି ରଖାହେଇଛେ ସବୁ, କେତେ ଡିଜାଇନ୍ ମାନେ ଦେଖ, ନମ୍ବରିଂ କରିକରି ଯେନ୍ଟା ରଖାହେଇଛେ ସେଇ ହିସାବରେ ଏଇଟା ଲଗା ହେବ ଭାଇମାନେ। ଆଉ ଏଇଟା ଦେଖୁନ୍ ରାମ ଦରବାର, ଦେଖୁନ୍ ପଥର ମାନେ କେତେ ଅଛେ, କେତେ ଭିଡ଼ ବି ଅଛନ୍ ଦେଖିପାରୁଥିବେ, ଦେଖୁନ୍ ଏଇଟା ଆମର ସୀତା ମାତା ଯେନ୍ ରାନ୍ଧୁଥିଲେ ରୋଷେଇ ଘର ଏଇଟା ଭାଇମାନେ, ଯେନ୍ଟାକି ରୋଷେଇ ଘର ଭିତରଟା ଏଇଟା ଜାଗାରେ ରାନ୍ଧିକରି ସମସ୍ତଙ୍କୁ ଦେଉଥିଲେ। ଆଉ ମହାପ୍ରଭୁ ଜାଗାରେ ବି ଅଛନ୍ ଦେଖୁଥିବେ, କେତେ ସୁନ୍ଦର ଦିଶୁଛନ୍ ମହାପ୍ରଭୁ। ଆଉ ହନୁମାନ ମହାପ୍ରଭୁ ଦେଖିପାରୁଥିବେ, ରାମ ଜେନେ ତ ସେନେ ହନୁମାନ ଏକା ଥିବେ ଏକା ଦେଖିପାରୁଥିବେ। ଆଉ ଏଇଟା ଦେଖୁନ୍ କେତେ ସୁନ୍ଦର ଦିଶୁଛି ଭିତରଟା, ଆଉ କେତେ ବଡ଼ ମହଲ ଯେ ହିସାବ କରିପାରୁଥିବେ ଦେଖୁନ୍ ନା, କେତେ ବଡ଼ ମହଲ ଯେ। ଆଉ ସବୁ ଏଇଟା ଦେଖିପାରୁଥିବେ ମାନେ ଏଇଟା ହନୁମାନ ମହାପ୍ରଭୁ, ଦେଖୁନ୍ ଏଇଟା କେତେ ସୁନ୍ଦର ସୁନ୍ଦର କରି ବନଉଛନ୍ ଆମର ମହାରଣା ମାନେ, ଡିଜାଇନ୍ କରୁଛନ୍ ଯେନ୍ଟାକି ବଢ଼େ ବଢ଼େ ପଥରମାନଙ୍କୁ କାଟି କାଟିକରି, ଯେନ୍ଟାକି ମନ୍ଦିରରେ ସବୁ ଲାଗ୍ବା, ତାମାନେ କୁନି କୁନି କରି ପୁରା ଛୋଟ ଛୋଟ ଗ୍ରିଲ୍ ମାନଙ୍କୁ, ତାମାନେ ଏକା ଜାଣିଛନ୍ କେନ୍ ଜାଗାରେ କେନ୍ ଡିଜାଇନ୍ ଲାଗ୍ବା, କେତେ ସୁନ୍ଦର କରିକରି ଡିଜାଇନ୍ ମାନେ ଦେଖିପାରୁଥିବେ ପଥରକେ ପୁରା କାଟି କାଟି କରି ବନଉଛନ୍। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଯେ, ସବୁ ଛୋଟ ଛୋଟ ଗ୍ରିଲ୍ ମାନେ ବି ରଖିଛନ୍। ଆଉ ଦେଖୁନ୍ ଏ ଜାଗାରେ ତ କମ୍ ଅଛନ୍, ବାକି ଆଉ ଜାଗାରେ ଆଉ ଭାଇମାନେ ଅଛନ୍, ଆମର ଓଡ଼ିଶାର ବି ଭାଇମାନେ ଅଛନ୍, ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ ବନଉଛନ୍ କେତେ ସୁନ୍ଦର। ଆଉ ଏଇଟା ଭାଇ ରାମଘାଟଟା, ଘାଟ କେତେ ସୁନ୍ଦର ଦିଶୁଛି ଦେଖିପାରୁଥିବେ, ଆଉ ମନ୍ଦିର ଭିତରଟା ଦେଖୁନ୍। ଆଉ ଏଇଟା ବାହାରୁ କେତେ ସୁନ୍ଦର ଦିଶୁଛି ଦେଖିପାରୁଥିବେ ମନ୍ଦିରର ବାହାରୁ।
आउटा बाहर के सुंदर दृश्य देखिपे जेनटा कि मंदिर भ्यू आउटा रामगढ़ जेनटा कि बोलसन गाधले सब पाप धूली जासीबे माने जगह रे काट लाख दीप जलाइला दीपावली तरफ भाई पूरा बहुत सुंदर दिशुला पाँच लाख दीप बेले पर सब आड़े पूरी जाइला दीप दीप रे जेनटा कि बहुत सुंदर दिशुला दीपावली तरह आउ ये जगह भाई मैंने गाधी देने सब पाप धूली जासी गंगा नदी भलिया पवित्र नदी है यहाँ सब भाई मैंने आसले गाधबे आउ देखी पार्थे केड़ अच्छे गाधला जगह जे बहुत भीड़ अच्छे आउ ये जगह ये नदी में भाई मैंने बोट रे जेनटा कि डोंगे बुल भी पार्बे सब आड़े ब्रिजटा देखी पार्थे डोंगे भी बुलवार सुविधा अच्छे सब आड़े बुले बुला जापारे डोंगे आ नदीटा भाई गंगा नदी भलिया पवित्र नदी है जेनटा कि बुलाबूली करवार लगी आ नदी तो भाई देखी पार्थे नदी के सुंदर दिशे जी आटा देखी पार्थे मंदिर जेनटा कि आम मंदिर केड़ अच्छे जे देखी पार्थे जेनटा कि पुलिस मैंने भी अच्छे पुलिस फोर्स लगे आर जल्दी जल्दी दर्शन कर खेदन तमें जल्दी भिड़ नहीं कर बोलिक देख के सुंदर दिशे जी आटा तो भाई मैंने देख के सुंदर दिशे मंदिरटा बहुत सुंदर दिशे जेनटा कि खाली सब आड़े जेन आड़े जी मंदिर मैंने खाली बुलवार लगे मिलवा खाली मंदिर जेनटा अयोध्या जेनटा कि रेकर्ड अच्छे भाई मैंने पूरा जान पार्थे आईटा उतरवाटा उतरवीटा के सुंदर दिशे देखी पार्थे सब आड़े मंदिर महाप्रभु गोटे तीर्थ जगह के जमा बोले तो सब जगह महाप्रभु महादेव का थे सब जगह आटा जेनटा कि दशरथ महल बोलसन से जगहटा यहाँ दशरथ महल जेनटा कि माता कोकेने सीता के गिफ्ट देते मुँह देखा इतने सुंदर दृश्य देखी पार्थे आओ जगार के पोखरा थी जे हिसाब ने मैंने के एरिया जे हिसाब कहता मैंने बहुत बड़ एरिया थी बार बहुत बड़ थी जेनटा कि तो नहीं जान पार के एरिया है भलसे बुझा बुझी कले जना जा ऊपर भी अच्छे यहाँ तले भी सब आड़े लोक अच्छे आज जेनटा कि बंद है मंदिर आटा दशरथ महल जेनटा कि पार्थे के सुंदर आते लोग आउचन जाऊन सब जगह भिड़ अच्छे देख महलटा गिफ्ट मिली था कंता सुंदर जेनटा कि दशरथ महल महाप्रभु भगवान दशरथ जी रोते के बड़ एरिया देख बहुत बड़ एरिया आओ भाई मैंने जब वीडियो के एत दूर तक देखे न बोले भाई मैंने गोटे लाइक आउ सब्सक्राइब टे करदे देखो के भिड़ अच्छे भाई मंदिर बैचन के सुंदर कर महाप्रभु के दर्शन करवार लगी के लोक अच्छे महाप्रभु के दर्शन करवार लगी दर्शन भी करुचन के फटो भी घीचुचन भाई मैंने जेनटा कि बहुत दूरियान बाड़ा दिखाई जेनटा कि पाक जे नहीं हुए जेन सामान मैंने जो कि मैंने बाहर बहुत ही स्टल मैंने लगे जेन जगह सब घिनी हवा सब ये देखी पार्थे हो वीडियो टाइम रखुचे भाई मैंने आज लगे इटा ये भाई मैंने केड़ देख आटा जय श्री राम भाई मैंने राम महाप्रभु के देख पार्थे आ मॉडलिंग देखा राम मंदिर भाई।